ଟଙ୍କା 1000ଟା ଦିଅନ୍ତୁ ମୁଁ ପଛେ ରଙ୍ଗଟା ନେଇ ତମ ଘରେ ଦେଇ ଆସିବି ଖାଲି ଆଡ୍ରେସ ମୁଣ୍ଡ ନ ଆରେ ପଇସା ହେଇଗଲା ବୋଲି ଆରେ ଏତେ ଗର୍ବ ଲୋକଙ୍କୁ ହାତ ଉଠେଇଲୁଣୁ ସିଏ ଦୋକାନୀ ତାର ବସିଛି ସିଏ କଣ ମତେ କହୁଛୁ ପଛରେ ଦେଇଦେବି ତମେ ଭାଇ ଆଙ୍କୁ କେମିତି ସମ୍ଭାଳିଛ କି ସେଇଠୁ ତମେ ଜାଣ ଇଏ ହଉଛନ୍ତି ସିଜିନ ବେପାରୀ ଉଠା ଦୋକାନୀ କେତେବେଳେ ପରିବା ଦୋକାନ କେତେବେଳେ ରାକ୍ଷୀ ଦୋକାନ କେତେବେଳେ ରଙ୍ଗ ଦୋକାନ ଇଏ ପାର ହେଇଯିବ ସେ କଥା ନୁହଁ ମୋ ଆଖି ଆଗରେ ତୁ ରଙ୍ଗ ଦବୁ ମୁଁ 1000 ଟଙ୍କା ଦେବି ଏଠୁ ନେବି ତମରି ଆଖି ଆଗରେ ଏ ପଞ୍ଚାୟତରେ ମତେ ଲୋକ ଦେଖିବେ ବିରି ପେଡା ମେସିନ ପକେଇକି ମୁଁ କେମିତି ଲକ୍ଷପତି ହେଇଛି ସରକାରଙ୍କ ପଇସାକୁ ମୁଁ କାମରେ ଲଗେଇ ଶୁଣ ଜ୍ୟୋତ୍ସ୍ନା ରାଣୀ ମହାରାଣା ଓରଫ ସୁଭଦ୍ରା ଦେବୀ ଯୋଉ ଟଙ୍କା ସରକାର ଦେଇଛନ୍ତି ତାକୁ ଧରିକି ଚାଲ 50 ଟଙ୍କାର ରଙ୍ଗ ନେଇ ଚାଲ ହୋଲିରେ 50 ଟଙ୍କାରେ ଆମେ ଖେଳି ପାରିବା ଯଦି ମନ ଭଲ ଅଛି ପର୍ବ ଯଦି ପାଳିବାକୁ ଚାହୁଁଛନ୍ତି ଅଧିକ ଟଙ୍କାର ରଙ୍ଗ ନେଇକି ନିଜର ଆର୍ଥିକ ସମସ୍ୟା ବଢେଇବା ଦରକାର ସରକାରଙ୍କୁ ଧନ୍ୟବାଦ ଦେବି ତମ ପୁଅ ପିଲାଙ୍କୁ ପଇସା ନ ଦେଇଛି ତମେ ନହେଲେ ସବୁ ମଦ ଖାଇ ଉଡେଇ ଦେଇଥାନ୍ତ